ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜି ଆଉ ଗୋଟିଏ ନୂଆ ରେସିପି ଶିଖିନେବା। ଆମେ କରଡ଼ିକୁ ଗ୍ରେଡ଼ିଂ କରିକି ତାକୁ ଭଲସେ ସିଝେଇ ନେଲୁ। ସିଝେଇକି ତାକୁ ଛାଣି ସାରିଲା ପରେ ସେଥିରୁ ପୁରା ପାଣି ଚିପୁଡ଼ିକି ଫିଙ୍ଗି ନେବେ। ତାପରେ ସେଥିରେ ଟିକେ ହଳଦୀ, ଟିକେ ଲଙ୍କା, ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ସେଥିରେ କିଛି ବଟା ମସଲା ଦେବେ। ବଟା ମସଲା ପରେ ତାହିଁରେ ଟିକେ ଚାଉଳ ଚୁନା ଆଉ ବେସନ ଆଡ଼୍ କରିବେ ଆଉ ସେଥିରେ ତାକୁ ଭଲସେ ପାଣି ମିଶାଇ ତାକୁ ଗୋଳେଇ ନେବେ। ଦେଖନ୍ତୁ କିଭଳି ଭାବରେ ଗୋଳା ହେଇଯାଉଛି। ତାପରେ କଢ଼େଇରେ ତେଲ ଗରମ ହେଲା ପରେ ତାକୁ ଏଇଭଳିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ଆକୃତିର ପିଠଉ ଭଳିଆ ବସାଇ ନେବେ। ଟିକେ ତଳପଟୁ ସିଝିଗଲେ ତାକୁ ପାଲଟି ନେବେ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇ ଆସିଲା। ଏବେ ଆକୁ ଗରମ ଭାତ ସହିତ ଖୁବ୍ ସୁନ୍ଦର କରି ଖାଆନ୍ତୁ, ହେଭି ଟେଷ୍ଟି ଲାଗିବ।